ଦୁର୍ଗାପୂଜାରେ ଚାଲିଗଲେ ଦୁର୍ଗା ପ୍ରସାଦ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଫାଶିମାଲ ଗ୍ରାମରେ ଦୀର୍ଘ 54 ବର୍ଷ ଧରି ଚାଲି ଆସିଛି ମା ମହାମହିଙ୍କ ଦୁର୍ଗାଙ୍କ ଦଶହରା ପର୍ବ। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ବହୁ ଧୁମଧାମରେ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ କମିଟି ସଦସ୍ୟ ଏବଂ ଅଞ୍ଚଳବାସୀ। ସବୁ ସାଜସଜ୍ଜା ପରେ ସପ୍ତମୀ ଠାରୁ ଆରମ୍ଭ ହୋଇଥିଲା ମା ଦୁର୍ଗାଙ୍କ ପୂଜୋତ୍ସବ। ସପ୍ତମୀ ଏହି ଦିନରୁ ଆରମ୍ଭ ହୋଇଯାଇଥିଲା ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ, କିନ୍ତୁ କିଏ ବା ଜାଣିଥିଲା ବିଧିର ବିଧାନ ଅଲଗା ଥିବ। ହଠାତ୍ ହସ ଖୁସିର ଉତ୍ସବ ଦୁଃଖ ଭରା ହୋଇଯିବ। ସୂଚନା ମୁତାବକ ପୂଜା କମିଟିର ପୂର୍ବତନ ସଭାପତି ଦୁର୍ଗାପ୍ରସାଦ ନାୟକ ନବମୀ ଦିନ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଚାଲିଗଲେ। ଆରୋପରେ ଫିକା ପଡ଼ିଗଲା ଆନନ୍ଦ ଉଲ୍ଲାସ। ନବରାତ୍ରର ଅଷ୍ଟମୀ ଦିନ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ପୂର୍ବତନ କମିଟି ସଭାପତି ଦୁର୍ଗାପ୍ରସାଦ ନାୟକ, ଶ୍ରୀପତି ନାୟକ, ସୁଜଳ ନାୟକ ଏବଂ ଦେବେନ୍ଦ୍ର ନାୟକଙ୍କୁ ତାଙ୍କର ସୁପରିଚାଳନାରେ 54 ବର୍ଷ ଧରି ଚାଲିଥିବା ଦୁର୍ଗାପୂଜା ପାଇଁ ଉପଢକନ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ କମିଟିର ସଦସ୍ୟ। ହେଲେ ଦୀର୍ଘ 15 ବର୍ଷ ଧରି ସଭାପତିତ୍ୱ କରିଥିବା ଦୁର୍ଗାପ୍ରସାଦ ନବମୀ ସନ୍ଧ୍ୟାରେ ମା ଦୁର୍ଗାଙ୍କ ଚରଣ ତଳେ ଚିରନିଦ୍ରାରେ ଶୋଇଯାଇଥିଲେ। ତଥାପି ଅତି ଦୁଃଖର ସହିତ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ସମାପ୍ତ ହୋଇଥିଲା ରାବଣ ପୋଡ଼ି ଉତ୍ସବ। ଦିନବେଳା ଛୋଟ ଛୋଟ ବାଳକ ବାଳିକାଙ୍କୁ ନେଇ ବିଭିନ୍ନ ଖେଳ ପ୍ରତିଯୋଗିତା ହୋଇ ସନ୍ଧ୍ୟାରେ ରାମ ଲକ୍ଷ୍ମଣରେ ଶରବିଦ୍ଧ କରି ରାବଣ ବଧ କରିଥିଲେ। ଏହି ନବରାତ୍ରର ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ରାତ୍ରିରେ ବିଭିନ୍ନ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଫାଶିମାଳରୁ ହେମନ୍ତ ଭୈସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।